डीएफओं उपरे बरसिले उपमुख्यमंत्री बलांगीर जिला पटनागढ़ फॉरेस्ट रेंज लारंभा सेक्शन रे वृक्षरोपण रे दुर्नीतिर अभियोग जंगल रे डीएफओं उपरे बरसिले उपमुख्यमंत्री केवी सिंह देव पटनागढ़ गस्त समय रे उपमुख्यमंत्री लारंभा सेक्शन रो दमकीपाली ठेलको छपर एवं लहेरजुरी अंचल रे परिदर्शन करथिले। ठेलको छपर ओ लहेरजुरी अंचल परिदर्शन बेले महादुर्नीति देखि असंतोष प्रकाश करथिले से। उपमुख्यमंत्री को डीएफओ चलित बर्षर गच्छ देखाई न पारिथिबारु असंतोष प्रकाश करथिले। उपमुख्यमंत्री घोटाला नै विजिलेंस को तदंतर देथिले निर्देश। गतकाली जेबे मु रेंजर साहब संगे फॉरेस्टर साहब संगे कथा हेतली से कहले बुढ़ा राजा डंगर उपरे आमे प्लांटेशन करिछु एवं ତାଙ୍କୁ କହିଲୁ ଆମକୁ ନେଇକରି ବୁଢ଼ା ରାଜା ଜଙ୍ଗଲ ଥି ଦେଖାଇ ଦିଅ ପ୍ଲାଣ୍ଟେସନ୍ କେନେ କରୁଛ। ତ ଆମକୁ ସକାଳୁ ଚାରିଆଡ଼େ ବୁଲେଇ ବୁଲେଇ କହୁଛନ୍ ଏଇଟା 2022ରେ ହେଇଥିଲା 21ରେ ହେଇଥିଲା ଏଇ ବର୍ଷର ଯେନ୍ ପଇସା ଉଠେଇଛନ୍ ଏ ବର୍ଷ ଯେଉଁ ପ୍ଲାଣ୍ଟେସନ୍ ଦେଖାଇକରି ପଇସା ଉଠେଇଛନ୍ ସେଇଟା ନେଇ ଦେଖାଇବାର। ସଦାଶିବ ସ୍ୱରାଗ ପାଟନାଗଡ଼ ପ୍ରତିନିଧି ଏ ବାବଦରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସଦାଶିବ, ଡିଏଫ୍ଓଙ୍କ ଉପରେ ବର୍ଷିଛନ୍ତି ଉପମୁଖ୍ୟମନ୍ତ୍ରୀ, କେଉଁ କେଉଁ ପ୍ଲାଣ୍ଟେସନ୍ କରାଯାଇଛି, କେଉଁ କେଉଁ ଜାଗାରେ ପ୍ଲାଣ୍ଟେସନ୍ କରାଯାଇଛି ତାହା ଜାଣିବା ପାଇଁ ଉପମୁଖ୍ୟମନ୍ତ୍ରୀ ଚେଷ୍ଟା କରିଥିଲେ, କିନ୍ତୁ ଡିଏଫ୍ଓ ଯେଉଁ ସବୁ ଗଛ ଦେଖାଇଥିଲେ ସିଏ ବିଗତ ବର୍ଷମାନଙ୍କର ତାଲିକା। ଏ ବର୍ଷ ଟଙ୍କା ଉଠା ହୋଇଛି କିନ୍ତୁ ଘୋଟାଲାର କଥା ସାମ୍ନାକୁ ଆସୁଛି ଯେଉଁଥିପାଇଁ ଦେଖାଇ ପାରିନାହାନ୍ତି ଡିଏଫ୍ଓ। ହଁ ସୁତିଲଗ୍ନା, ବୃକ୍ଷରୋପଣ ମହାଦୁର୍ନୀତି ଅଭିଯୋଗ ନିଜେ ଉପମୁଖ୍ୟମନ୍ତ୍ରୀ ଆଣିଛନ୍ତି ଆଉ ଉପମୁଖ୍ୟମନ୍ତ୍ରୀଙ୍କୁ ନିଜେ ଡିଏଫ୍ଓ ଜଙ୍ଗଲ ବିଭାଗ କର୍ମକର୍ତ୍ତା ମାନେ ଜଙ୍ଗଲ ଭିତରେ 5 କିଲୋମିଟର ଚଲେ ଚଲେ ଚଳିତ ବର୍ଷ ବୃକ୍ଷରୋପଣ କରିଥିବା ଗଛକୁ ଦେଖେଇ ନାହାନ୍ତି ସୁତିଲଗ୍ନା। ପାଟନାଗଡ଼ ରେଞ୍ଜ ଅନ୍ତର୍ଗତ ଲର୍ମା ସେକ୍ସନର ଠେଲପଚାପ ତମ୍ପିପାଲି ଆଉ ଆପଣଙ୍କର ଲାହେରଜୁରି ଜଙ୍ଗଲ ପରିଦର୍ଶନ କରି ଯାଇଥିଲେ କିନ୍ତୁ ସେଠାରେ ଚଳିତ ବର୍ଷ ଗଛ ଲଗା ନଯାଇ ବିଗତ ବର୍ଷର ଗଛ ମାନଙ୍କୁ ଲଗାଇଛନ୍ତି। ସେଇ ଉପରେ ବିଓପଙ୍କ ଉପରେ ବସିଛନ୍ତି ଉପମୁଖ୍ୟମନ୍ତ୍ରୀ ନିଜେ କନକ ବଟନ ସିଂହ ତାଙ୍କ ବର୍ତ୍ତମାନ ଉପରେ ଡିଓପ ଲର୍ମା ସେକ୍ସନର ଫରେଷ୍ଟରଙ୍କୁ କାର୍ଯ୍ୟରୁ ନିଲମ୍ବିତ କରିଛନ୍ତି ସୁତିଲକ୍ଷ୍ମା। ବହୁତ ବହୁତ ଧନ୍ୟବାଦ ପାଟନାଗଡ଼ ପ୍ରତିନିଧି, ଅଧିକ ଅପଡେଟ୍ ଦେଉଥିଲେ। ଖବରକୁ ନେଇକି ଭିଜିଲାନ୍ସ ତଦନ୍ତର ନିର୍ଦ୍ଦେଶ ହୋଇଛି। ଡିଏଫ୍ଓଙ୍କ ଉପରେ ବର୍ଷିଛନ୍ତି ଉପମୁଖ୍ୟମନ୍ତ୍ରୀ, ଏ ବର୍ଷ ଲଗାଯାଇଥିବା ଗଛ ଦେଖାଇ ନ ପାରିବାରୁ ଅସନ୍ତୋଷ ଝାଡ଼ିଛନ୍ତି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।